ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଜ୍ୟୋତିର୍ବିଦ ଆଚାର୍ଯ୍ୟ ନାରାୟଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଆଷ୍ଟ୍ରୋ ରିସର୍ଚ୍ଚକୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ନିମନ୍ତେ ଦୈନିକ ରାଶିଫଳ, ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ, ଦୈନିକ ପଞ୍ଜିକା ଏବଂ ବିଭିନ୍ନ ଉପାଦେୟ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିବାର ଯଥେଷ୍ଟ ପ୍ରୟାସ କରୁଅଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କୌଣସି ସମସ୍ୟା ରହିଛି, ତାହା ମଧ୍ୟ ମୋତେ ଆପଣମାନେ ଫୋନ୍ ମାଧ୍ୟମରେ ଜଣାଇ ପାରିବେ। ଆପଣମାନଙ୍କୁ ଅନୁରୋଧ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିବା ଆଜିର ପଞ୍ଜିକାରେ କ'ଣ ଅଛି। ଆଜିର ପଞ୍ଜିକାରେ ଜାଣିବା, ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ, 2021 ମସିହା, ଶୁକ୍ରବାର, କନ୍ୟା 15 ଦିନ, ଶକାବ୍ଦ 1943, ସମ୍ବତ 2078, 1429 ସାଲ, ଆଶ୍ୱିନ ମାସ। ଆଜି କୃଷ୍ଣପକ୍ଷ ଦଶମୀ ତିଥି ରାତି 11ଟା 7 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ପୁଷ୍ୟା ନକ୍ଷତ୍ର ରାତ୍ରି 3ଟା ପର୍ଯ୍ୟନ୍ତ ରହୁଛି। ଚନ୍ଦ୍ର କର୍କଟ ରାଶିରେ ସମ୍ପୂର୍ଣ୍ଣ ଭାବରେ ଅବସ୍ଥାନ କରୁଛନ୍ତି। ଏହାପରେ ଚାଲନ୍ତୁ ଜାଣିବା ଆଜି ଦିନର ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ବିଷୟରେ। ଆଜି ଦିନର ସୂର୍ଯ୍ୟ ଉଦୟ ସକାଳ 5ଟା 38 ମିନିଟ୍ 38 ସେକେଣ୍ଡ ଆଉ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 33 ମିନିଟ୍ 28 ସେକେଣ୍ଡ। ଚାଲନ୍ତୁ ଜାଣିବା ଆଜି ଦିନର ବିଶିଷ୍ଟତା କ'ଣ ଅଛି। ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଦଶମୀ ତିଥି, ଶୁକ୍ରବାର। ବିଛା ଓ ଧନୁ ମୀନ ରାଶିର ଘାତବାର। ବୃଷ, କର୍କଟ, କନ୍ୟା, ତୁଳା, ମକର, କୁମ୍ଭ ଏ ରାଶିର ଚନ୍ଦ୍ରଶୁଦ୍ଧି। ଦିନ 10ଟା 6ରୁ 11ଟା 36 ମଧ୍ୟରେ ରାହୁକାଳ। ଆଜି ଦିନ 10ଟା 45 ମଧ୍ୟରେ ବିଭିନ୍ନ ଶୁଭକର୍ମ ଯଥା ଅନ୍ନପ୍ରାସନ୍ନ, ଦେବତା ଗଠନ, ନାମକରଣ, ନିଷ୍କ୍ରମଣ, ଭୂମି ପୂଜା, ଦୀକ୍ଷା ଗ୍ରହଣ, ଔଷଧୀକରଣ ଇତ୍ୟାଦି ଶୁଭକର୍ମ କରଣୀୟ। ଆଜି କଳମ୍ବି ଶାଗ ଖାଇବା ନିଷେଧ। ଦଶମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ରଜଶ୍ଚକ୍ରେ ସନ୍ତାନ ରହିତା। ପ୍ରଥମ ରଜ ଦର୍ଶନରେ ରାତ୍ର 3ଟା ପରେ ସମ୍ବତ୍ସର ଗଣ୍ଡଦୋଷ। ମୃତ ବ୍ୟକ୍ତିଙ୍କର ପୁଷ୍କର ଦୋଷ ନାସ୍ତି। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ହ, ହା, ହି, ହେ, ହୋ ଇତ୍ୟାଦି ରହିବ। ଜନ୍ମିତ ବ୍ୟକ୍ତିମାନଙ୍କର ପୁଷ୍ୟା ନକ୍ଷତ୍ର ଓ କର୍କଟ ରାଶି ହେବ। ଆଜି ଦିନରେ ଜନ୍ମିତ ବ୍ୟକ୍ତିମାନେ ଉଦାର, ଶାନ୍ତିପ୍ରିୟ, ଜ୍ଞାନୀ, ସୂକ୍ଷ୍ମ ବିଦ୍ୟାର ଅଧିକାରୀ, କାମୁକ ଏବଂ ଖାଦ୍ୟପ୍ରିୟ ହେବେ। ଇଏ ତ ଗଲା ଆଜି ଦିନର ବିଶିଷ୍ଟତା। ଚାଲନ୍ତୁ ଏବେ ଜାଣିବା ଆଜିର ରାଶିଫଳ କ'ଣ ଅଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳଦାୟକ ହେବ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଖର୍ଚ୍ଚ ଦ୍ୱାରା ମନ ଅଶାନ୍ତ ରହିପାରେ ଏବଂ ବାଣୀ ଦ୍ୱାରା କଳହ ଯୋଗ ସୃଷ୍ଟି ହୋଇପାରେ। ଅଯଥା କଳହ ହେବାର ସମ୍ଭାବନା ରହିଛି। ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖନ୍ତୁ ଏବଂ ପରିବାରରେ ସମସ୍ତଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ପାରିବାରିକ ମତାନ୍ତର ଦୂର ହୋଇପାରିବ। ପ୍ରତିକାର ସ୍ୱରୂପ କୌଣସି ଗରିବ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ। ଦୁର୍ଗା ସହସ୍ର ନାମ ଜପ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣଙ୍କର ଦିନଟି ଅତି ଉତ୍ତମ ରହିବ। ସମ୍ମାନ ପ୍ରାପ୍ତି ହେବ। ବନ୍ଧୁ ମିଳନର ଯୋଗ ରହିଛି। ସୁଖାଦ୍ୟ ଭୋଜନ ପ୍ରାପ୍ତ ହେବ। ଧନ ଲାଭର ସମ୍ଭାବନା ରହିଛି। ଅଟକିଥିବା କାର୍ଯ୍ୟ ପୂରଣ ହେବ। ଶାରୀରିକ ଏବଂ ମାନସିକ ରୂପରେ ସୁସ୍ଥ ଲାଭ କରିବେ। କୌଣସି ସୁସମ୍ବାଦ ପ୍ରାପ୍ତ ହେବେ। କର୍ମକ୍ଷେତ୍ରରେ ସହଯୋଗ ଲାଭ କରିବେ। ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ ଏବଂ ପ୍ରତିକାର ସ୍ୱରୂପ ମାତା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ଦିନଟି ଅତ୍ୟନ୍ତ ମଙ୍ଗଳମୟ ହେବ। ରାଶିଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି। ତାହେଲେ ଚାଲନ୍ତୁ ଜାଣିବା ମିଥୁନ ରାଶିର ଆଜି ଦିନରେ କେମିତି କଟିବ। ମିଥୁନ ରାଶିର ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ସମସ୍ୟା ବହୁଳ ହେବ। ଆୟ ଅପେକ୍ଷା ବ୍ୟୟ ଅତ୍ୟନ୍ତ ଅଧିକ ପରିମାଣରେ ରହିବ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥତା ଭୋଗ କରିପାରନ୍ତି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଚିନ୍ତାଜନକ ହେବ। ମାନସିକ ଅସ୍ଥିରତା ଭୋଗ କରିବେ। ଧନ ବ୍ୟୟର ଯୋଗ ରହିଛି। ଅଯଥା ଭ୍ରମଣ କରିପାରନ୍ତି। ପ୍ରତିକାର ସ୍ୱରୂପ ବୁଲା ଗାଈ ଗୋରୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଦିନଟି ଶୁଭମୟ ହେବ। ରାଶିଚକ୍ରର ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତାହେଲେ ଚାଲନ୍ତୁ ଜାଣିବା ଆଜି ଦିନଟି କେମିତି କଟିବ କର୍କଟ ରାଶିମାନଙ୍କର ପାଇଁ। କର୍କଟ ରାଶିର ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ରହିବ। ଆଜି ଦିନରେ ସବୁ ଶୁଭଫଳ ପ୍ରାପ୍ତ ହେବେ। ଶ୍ରୀଚନ୍ଦ୍ର ଭୋଗ ହେଉଥିବା ଯୋଗୁଁ ଦିନଟି ଆକସ୍ମିକ ଧନଲାଭ ହେବ। ବନ୍ଧୁମାନଙ୍କୁ ସାକ୍ଷାତ କରି ଆନନ୍ଦ ଲାଭ କରିବେ। ବନ୍ଧୁ ମିଳନର ଯୋଗ ରହିଛି। ଅଟକି ଥିବା କାର୍ଯ୍ୟ ମଧ୍ୟ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ଲାଭ କରିବେ। ମାଙ୍ଗଳିକ ଉତ୍ସବରେ ଯୋଗଦାନ କରିବାର ଲକ୍ଷଣ ମଧ୍ୟ ଦେଖାଯାଏ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ରାସ୍ତା କଡ଼ରେ କିଛି ବୃକ୍ଷରୋପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିରେ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ ଶୁଭଫଳ ପ୍ରାପ୍ତ ହେବ ନାହିଁ। ଆଜି ଦିନରେ ବିଭିନ୍ନ ପ୍ରକାର ଅପମାନ, ଅପଯଶ, ଅପବ୍ୟୟ ମଧ୍ୟ ହୋଇପାରେ। ମାନସିକ ଅଶାନ୍ତିରେ ଦିନଟି କଟିବ। ମାନସିକ ଅଶାନ୍ତି ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଭୋଗ କରିବେ। ପରିବାରରେ ପିତାମାତାଙ୍କର ସ୍ୱାସ୍ଥ୍ୟର କାରଣ ଚିନ୍ତାଜନକ ହୋଇପାରେ। ଏହି ହେତୁ ମାନସିକ ଅଶାନ୍ତି ଆଜି ଦିନରେ ଆପଣମାନଙ୍କର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି। ଚାଲନ୍ତୁ ଜାଣିବା ଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ କେମିତି କଟିବ। ଆଜି ଦିନଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଆୟ ଭଲ ରହିବ। ଦେଇଥିବା ଅର୍ଥ ଫେରି ପାଇବେ। ପାରିବାରିକ ସୁଖ ମିଳିବ। ଶାରୀରିକ ସୁସ୍ଥତା ଲାଭ ହେବ ଏବଂ କୌଣସି ମହିଳା ସହକର୍ମୀଙ୍କର ସାହାଯ୍ୟ ପାଇବେ। ପାରିବାରିକ ସୁଖ ମିଳିବ। ଜୀବନସାଥୀଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଆନନ୍ଦରେ ଆଜି ଦିନଟି କଟେଇ ପାରିବେ। ପ୍ରତିକାର ସ୍ୱରୂପ ଆଜି ଦିନରେ ତୁଳସୀ ଗଛରେ ଜଳଦାନ କରନ୍ତୁ ଏବଂ ତୁଳସୀ ଗଛକୁ ପ୍ରଦକ୍ଷିଣ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି। ତାହେଲେ ଚାଲନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କେମିତି କଟିବ। ଆଜି ଦିନଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ। ଏହି ଦିନରେ ନୂତନ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ନିଜର ଦକ୍ଷତା ପାଇଁ ପ୍ରଶଂସା ପାଇବେ। ଅର୍ଥଲାଭର ଯୋଗ ରହିଛି। ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଗ୍ରହୀ ହେବେ। ସହଯୋଗୀମାନଙ୍କର ସାହାଯ୍ୟ ଲାଭ କରିବେ। ବନ୍ଧୁ ମିଳନର ଯୋଗ ରହିଛି। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ ଏବଂ ସୁଖାଦ୍ୟ ଭୋଜନର ପ୍ରାପ୍ତି ରହିଛି। ପ୍ରତିକାର ସ୍ୱରୂପ ଛୋଟ ପିଲାମାନଙ୍କୁ କିଛି ମିଠା ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ରାଶିଚକ୍ରର ଅଷ୍ଟମ ରାଶି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଅଯଥା ଭ୍ରମଣ କରିବାର ସମ୍ଭାବନା ରହିଛି। ଭ୍ରମଣ ଜନିତ କ୍ଳାନ୍ତି ମଧ୍ୟ ଅନୁଭବ କରିବେ। ଶରୀର ସ୍ୱାସ୍ଥ୍ୟର ହାନି ଘଟିବ। ମାନସିକ ଅସ୍ଥିରତା ଭୋଗ କରିବେ, ମାତ୍ର ସ୍ୱଳ୍ପ ଲାଭ ହେବ। କୌଣସି କର୍ମକ୍ଷେତ୍ରରେ ଆୟ କମ୍ ରହିବ। ସନ୍ତାନମାନଙ୍କର ଅବାଧ୍ୟତା ମନକୁ କଷ୍ଟ ଦେଇପାରେ। ପ୍ରତିକାର ସ୍ୱରୂପ ମା ବଗଳାମୁଖୀଙ୍କର ସ୍ତୋତ୍ର ଧ୍ୟାନ କରନ୍ତୁ। ଦିନଟି ଶୁଭରେ କଟିଯିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବ। ଆଜି ଦିନରେ ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଉପୁଜିବ। କାର୍ଯ୍ୟରେ ନୈରାଶ୍ୟତା ଦେଖାଦେବ। ଅପମାନିତ ହୋଇପାରନ୍ତି। ଅପବାଦ ମଧ୍ୟ ପାଇପାରନ୍ତି। ବନ୍ଧୁ ବିଦ୍ୱେଷର ଯୋଗ ରହୁଛି। ବନ୍ଧୁମାନଙ୍କ କ୍ଷେତ୍ରରୁ ଅସହଯୋଗ ଲାଭ କରିବେ। ସହକର୍ମୀମାନେ ଅସହଯୋଗ କରିବେ। ଶରୀର ସ୍ୱାସ୍ଥ୍ୟ ବ୍ୟାଘାତ ହେବାର ମଧ୍ୟ ଜଣାଯାଏ। ପ୍ରତିକାର ସ୍ୱରୂପ ଦୈବଜ୍ଞ ବ୍ରାହ୍ମଣମାନଙ୍କୁ ସମ୍ମାନର ସହିତ ଆତିଥ୍ୟ ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ଦେବ। ବନ୍ଧୁ ସାହାଯ୍ୟ ପ୍ରାପ୍ତି ହେବ। ମନ ଶାନ୍ତି ରହିବ। ପାରିବାରିକ ସୁଖ ମିଳିବ। ବନ୍ଧୁ ନିମିତ୍ତ କିଛି ବ୍ୟୟ କରିବେ ଏବଂ ପାରିବାରିକ ଜୀବନରେ ଶାନ୍ତି ବନାଇ ରଖିବା ପାଇଁ ପ୍ରୟାସ ଜାରି ରଖିବେ। ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ ହେବେ ଏବଂ ଦିନଟି ମଧ୍ୟମ ରହିବ। ପ୍ରତିକାର ସ୍ୱରୂପ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଆଜି ଆୟ ଭଲ ରହିବ। ଅର୍ଥଲାଭର ଯୋଗ ମଧ୍ୟ ରହିଛି। ଭୂମି କ୍ରୟ, ବା ଧାତୁ କ୍ରୟ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ହୋଇପାରନ୍ତି ଏବଂ ସହଯୋଗୀମାନଙ୍କର ପ୍ରଶଂସାଭାଜନ ହୋଇପାରନ୍ତି। ନୂତନ କର୍ମ ଆରମ୍ଭ କରିବେ, କର୍ମକ୍ଷେତ୍ରରେ ସମ୍ମାନିତ ହେବେ ତଥା ଦିନଟି ଶୁଭଫଳ ପ୍ରଦାନ କରିବ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ଅଁଳା ଗଛ ମୂଳରେ ଜଳଦାନ କରନ୍ତୁ ଏବଂ ଅଁଳା ଗଛକୁ ପ୍ରଦକ୍ଷିଣ କରନ୍ତୁ। ଦିନଟି ମଙ୍ଗଳମୟ ରହିବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ତାହେଲେ ଚାଲନ୍ତୁ ଜାଣିବା ମୀନ ରାଶିର ଆଜି ଦିନଟି କେମିତି କଟିବ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ପ୍ରଦାୟକ ହେବ। ଆଜି ଦିନରେ ସ୍ୱଳ୍ପ ଅର୍ଥ ଲାଭ ହେବ। ପାରିବାରିକ ସମସ୍ୟା କିଛି ରହିବ। ଉଦରଜନିତ ଯନ୍ତ୍ରଣା ପାଇପାରନ୍ତି, ମାତ୍ର କୌଣସି ସୁସମ୍ବାଦ ପାଇପାରନ୍ତି। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ମା ତାରାଦେବୀଙ୍କର ସ୍ତୋତ୍ର ଜପ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସନ୍ତାକାଲି ଆସିବି ଆସନ୍ତାକାଲିର ରାଶିଫଳକୁ ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।